ଆମ କଲେଜଟା କେଡ଼ ବଡ଼ କଳାକାରଖିରେ ସାର୍ ଡ୍ରାଇଭର ଚାକିରି କରିକି ତା ଝିଅକୁ ଫସିକି ବାହାରିଗଲା। କୁଷ୍ଠଙ୍କର ଅଛି ନା ଷୋହଳ କଳା, ଆମ କଲେଜରେ ବତିଶ କଳା, ଦେଖୁନ କ'ଣ କଲା ସିଏ। ଜାଣିଛି ମୁଁ ଜାଣିଛି, ଭାଉଜ ଆଜି ଜନ୍ମଦିନ, ତାକୁ ଜମା ଉଡ୍ ବସ୍ କରିନଥିବେ କି ବାଡ଼େଇ ନଥିବେ, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ। ଠିକ ଅଛି ସୁଶ୍ରୀ, ପୁନେଇ ଚାନ୍ଦା ଗୋଟିଏ ରାତି ପାଇଁ ପୁନେଇ ଚାନ୍ଦ ନ ହେଲେ ପୃଥିବୀକୁ ଆଲୋକିତ କରେ, ପୋଖରୀ କହି ପୁଣି ଦେହ ମନକୁ ସନ୍ତୁଷ୍ଟ ଦିଏ। ହେଲେ ପୁନେଇ ଚାନ୍ଦ ପୁରା ଗୋଟିଏ ଦିନ ପାଇଁ ହେଲେ, ଆଉ ସବୁ ରାତି ଅଧା ଅଧାରେ ଜନ୍ମ, କିନ୍ତୁ ମୋ ନମିତା, କିନ୍ତୁ ମୋ ନମିତା ଅଧା ନୁହେଁ, ନମିତା ମୋ ଜୀବନ, ନମିତାକୁ ଛାଡ଼ି ମୁଁ କେମିତି ବଞ୍ଚିପାରିବି, କେବେ ବି ବଞ୍ଚିପାରିବିନି। ଏ କହିଲି ତତେ ପରା କହିଥିଲି ଆଜି ଭାଉଜଙ୍କ ଜନ୍ମଦିନ, ଜମା କାନ୍ଦିବୁନି, ଦିଲ ଖୋଲିକି ହସିବୁ। ଆରେ ହସରେ କହିଲି ତୁ ହସ, ଆରେ ସୁଶ୍ରୀ ସେଥିପାଇଁ ଭଗବାନ ହସରେ ରଙ୍ଗ ଦେଇ ନାହାନ୍ତି, ମୁଁ ଯେତେ ହସିଲେ ବି ମୋ ହସ ପଛର କାହାଣୀଟା ନମିତା କଥା ବି ଜାଣିପାରିବ, କେବେ ବି ଜାଣିପାରିବନି, ସେ କେବେ ବି ଜାଣିପାରିବନି। ଏବେ ଏବେ ଭାଉଜଙ୍କ ପୋଜିସନ କ'ଣ? ତ ଭାଉଜର ପୋଜିସନ ହଉଛି ବ୍ଲଡ୍ କ୍ୟାନ୍ସର ସେକେଣ୍ଡ ଷ୍ଟେଜ। ଏତେ ଶୀଘ୍ର ନା, ଏସବୁ ସବୁ ମିଛ, ତୋ କଥାଟା ସତ ହେଇଯାଆନ୍ତା କି, ତୋ ରିପୋର୍ଟଟା ମିଛ ହେଇଯାଆନ୍ତା କି। ହେଲେ ନମିତାକୁ ଛାଡ଼ିବ କେବେ ବଞ୍ଚି ପାରିବିନି, ଏଠିକି ଆଗରୁ ଦେଖିଗଲୁ କେମିତି ରାଗ କରୁଥିଲା, ଅଭିମାନ କରୁଥିଲା, ଭଗବାନ କେବଳ ମୋତେ ଜନ୍ମ ଦେଇଛନ୍ତି କାନ୍ଦିବା ପାଇଁ, କାନ୍ଦିବି ମୁଁ, ଏଇ କାନ୍ଦିବି, ଆଉ କେତେ କାନ୍ଦିବୁ, ଆରେ କେତେ କାନ୍ଦିବୁ ରେ କୋଳେ କୋଳେ। ଏତେ କାନ୍ଦେ ତୁରେ।